ନମସ୍କାର, ମୁଁ ଅବନ୍ତୀଲତା ପାଢ଼ୀ। ଚକୋଲେଟ୍ ଆପ୍‌ରେ ଏଇ ଲର୍ଣ୍ଣିଂ ଭିଡ଼ିଓରେ ମୁଁ ଚତୁର୍ଥ ଶ୍ରେଣୀର ତ୍ରିଭୁଜ ଟପିକକୁ ଏଇ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରୁ। ପିଲାମାନେ, ଆସ ଜାଣିବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କ'ଣ, ତ୍ରିଭୁଜ କେତେ ପ୍ରକାରର, ତ୍ରିଭୁଜର ଗାଠନିକ ଧର୍ମ ତଥା ସୂତ୍ର। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତ୍ରିଭୁଜ ବା ଟ୍ରାଇଙ୍ଗଲ କ'ଣ, ତା ସହ ପଢ଼ିବା ତ୍ରିଭୁଜ କେତେ ପ୍ରକାରର, ବାହୁ ଦୃଷ୍ଟିରୁ କେତେ ପ୍ରକାରର, କୋଣ ଦୃଷ୍ଟିରୁ କେତେ ପ୍ରକାରର ଏବଂ ତ୍ରିଭୁଜର ଗାଠନିକ ଧର୍ମ ଓ ସୂତ୍ରାବଳୀ ବିଷୟରେ। ତ ଠିକ୍ ଅଛି, ଆରମ୍ଭ କରିବା ତ୍ରିଭୁଜ କ'ଣ। ତ ଦେଖ ପିଲେ, ପ୍ରଥମେ ମୁଁ ତ୍ରିଭୁଜର ଡେଫିନେସନଟି କହୁଛି। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ ଦେଖ ପିଲେ, ମୁଁ ଏଠି ତିନୋଟି ବାହୁ ଅଙ୍କନ କଲି। ଇଏ ଗୋଟେ ବାହୁ ହେଲା, ଦେନ୍ ଇଏ ଗୋଟେ ବାହୁ ହେଲା ଏବଂ ତୃତୀୟ ବାହୁଟି କ'ଣ କରୁଛି? ପୁରା ଆବଦ୍ଧ କରୁଛି। ତେଣୁ ତାକୁ କୁହାଯିବ ତ୍ରିଭୁଜ। ଯଦି ମୁଁ ଆଉ ଗୋଟେ ଚିତ୍ର ଅଙ୍କନ କରିବି, ଗୋଟେ ବାହୁ ହେଲା, ଦେନ୍ ଆଉ ଗୋଟେ ବାହୁ ହେଲା ଏବଂ ତୃତୀୟ ବାହୁଟି ଏତିକି ଯାଏ ରହିଲା, ଏହାକୁ ତ୍ରିଭୁଜ କୁହାଯିବ ନାହିଁ। କାରଣ ଏଠି ଗ୍ୟାପ୍ ରହିଗଲା ଏବଂ ଏହା ଆବଦ୍ଧ ହେଲା ନାହିଁ। ଆମେ ଏଇ ତ୍ରିଭୁଜକୁ ନାମକରଣ କରିବା ଯଥା ଏ ବି ସି। ଠିକ୍ ଅଛି, ଏବେ ଆମେ ଦେଖିବା ତ୍ରିଭୁଜରେ କ'ଣ କ'ଣ ଥାଏ, ଅର୍ଥାତ୍ ତ୍ରିଭୁଜରେ ରୂପ କ'ଣ କ'ଣ। ପ୍ରଥମେ ଆମେ ଦେଖିବା କ'ଣ କ'ଣ ଥାଏ ନା, ତ୍ରିଭୁଜରେ ଥାଏ ତିନୋଟି ବାହୁ, ତିନୋଟି କୋଣ ଏବଂ ତିନୋଟି ଶୀର୍ଷ। ତାହେଲେ କ'ଣ କ'ଣ ସେ ବାହୁ ଗୁଡ଼ିକ ହେଲା? ଏ ବି ବାହୁ, ବି ସି ବାହୁ ଏବଂ ଏ ସି ବାହୁ। ଏବେ ଆମେ ଦେଖିବା ତ୍ରିଭୁଜର ତିନୋଟି କୋଣ ଅଛି। ତେବେ କ'ଣ କ'ଣ କୋଣ ଅଛି? ଏଠି ଏ କୋଣ, ବି କୋଣ ଏବଂ ସି କୋଣ ଅଛି। ତାହା ସହ ଆଉ କ'ଣ କ'ଣ ଅଛି? ତିନୋଟି ଶୀର୍ଷ ବିନ୍ଦୁ। ଠିକ୍ ଅଛି, ତ ଶୀର୍ଷ ବିନ୍ଦୁ କ'ଣ? ଦେଖ, ଏଠି ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜର ଦୁଇଟି ବାହୁର ଛେଦ ବିନ୍ଦୁକୁ ଶୀର୍ଷ କୁହାଯାଏ। ତ ଦେଖ, ଏଇଟି ଗୋଟେ ବାହୁ ଅଛି, ଏ ବି ବାହୁ ଆଉ ବି ସି ବାହୁ, ଏମାନେ ପରସ୍ପରକୁ ବି ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ବି ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ। ସେହିପରି ଶୀର୍ଷ ଗୁଡ଼ିକ ହେଲା ଏ, ବି ଏବଂ ସି। ଠିକ୍ ଅଛି, ଏବେ ଆମେ ଦେଖିବା ତ୍ରିଭୁଜ କେତେ ପ୍ରକାରର ଏବଂ କ'ଣ କ'ଣ। ତ ଦେଖ ପିଲେ, ତ୍ରିଭୁଜକୁ ଯେତେବେଳେ ଆମେ ବିଭକ୍ତିକରଣ କରିବା, ତାହାକୁ ଦୁଇଟି ଉପାୟରେ କରିପାରିବା। ଠିକ୍ ଅଛି, ତାହେଲେ ଗୋଟେ ବାହୁ ଦୃଷ୍ଟିରୁ ଆଉ ଗୋଟେ କୋଣ ଦୃଷ୍ଟିରୁ। ତେଣୁ ଦେଖିବା ତ୍ରିଭୁଜର ବିଭକ୍ତିକରଣରେ ବାହୁ ଦୃଷ୍ଟିରୁ କ'ଣ କ'ଣ ଅଛି। ତ ଦେଖ ପିଲେ, ବାହୁ ଦୃଷ୍ଟିରୁ ତିନି ପ୍ରକାରର ଅଛି। ଗୋଟେ ହେଉଛି ଏକରେ ସମବାହୁ ତ୍ରିଭୁଜ, ଦୁଇରେ ବିଷମ ସମଦ୍ୱିବାହୁ ତ୍ରିଭୁଜ, ତିନିରେ ବିଷମବାହୁ ତ୍ରିଭୁଜ। ତ ଏବେ ଆମେ ଦେଖିବା ସମବାହୁ ତ୍ରିଭୁଜ କ'ଣ, ସମଦ୍ୱିବାହୁ ତ୍ରିଭୁଜ କ'ଣ ଏବଂ ବିଷମବାହୁ ତ୍ରିଭୁଜ କ'ଣ। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ସମବାହୁ ତ୍ରିଭୁଜ କ'ଣ। ତ ଏଇଟି ଦେଖ, ମୁଁ କହିଦେଉଛି, ସମବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତ ଦେଖ ପିଲେ, ମୁଁ ଏବେ ତ୍ରିଭୁଜଟିଏ ଅଙ୍କନ କରୁଛି। ତ ଏ ହେଲା ଗୋଟେ ବାହୁ। ୟା ନାମ ଦେବି ଏ ବି ସି। ତ ଏଠି କ'ଣ ହେଲା ଦେଖ, ଏଠି ତିନୋଟି ବାହୁ ଯାକ, ବାହୁତ୍ରୟ ପରସ୍ପର ସମାନ ହେଲା। ତ ଏକୁ କୁହାଯାଏ ସମବାହୁ ତ୍ରିଭୁଜ ଏବଂ ମଧ୍ୟ ଏହାର ତିନୋଟି କୋଣ ସମାନ। ତେଣୁ ଏବେ ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଏଠି ଦେଖ ପିଲେ, ମୁଁ ତ୍ରିଭୁଜଟିଏ ଅଙ୍କନ କରୁଛି ଏବଂ ତାର ନାମକରଣ କରୁଛି ଡି ଇ ଓ ଏଫ୍। ଏଠି ଦୁଇଟି ବାହୁ ସମାନ ହେବେ, ତେଣୁ ଏହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ଠିକ୍ ଅଛି, ଏବେ ଆମେ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ହେଉଛି ପିଲେ କ'ଣ ନା କେହି କାହାକୁ ସମାନ ନୁହେଁ। ବିଷମବାହୁ ତ୍ରିଭୁଜ ହେଉଛି, ଦେଖ, ଏହି ପ୍ରକାରର, କେହି କାହା ସହ ସମାନ ହୋଇନଥିବେ, ମାନେ ବାହୁମାନଙ୍କର ଦୈର୍ଘ୍ୟ ଅଲଗା ଅଲଗା ହୋଇଥିବ। ଯଦି ମୁଁ ନାମ ଦେବି ଜି ଏଚ୍ I, ତ ଦେଖ ପିଲେ, ଜି ଏଚ୍ ସହ ଏଚ୍ I ସମାନ ନୁହେଁ କି ଜି I ସମାନ ନୁହେଁ। ତ ଏବେ ଆମେ ଦେଖିବା କୋଣ ଦୃଷ୍ଟିରୁ କ'ଣ କ'ଣ ବିଭକ୍ତିକରଣ ହେଉଛି। ପ୍ରଥମେ ଜାଣିବା, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଦେଖ ପିଲେ, କୋଣ ଦୃଷ୍ଟିରୁ ଏହା ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ହେଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ, ଦ୍ୱିତୀୟଟି ସମକୋଣୀ ତ୍ରିଭୁଜ, ତୃତୀୟଟି ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଏସବୁ ଜାଣିବା ପୂର୍ବରୁ ପ୍ରଥମେ ଏମାନଙ୍କର ଡେଫିନେସନ୍ ଜାଣିବା ଦରକାର। ତ ପ୍ରଥମେ ଆମେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ। ଯେଉଁ ତ୍ରିଭୁଜରେ ତିନୋଟି କୋଣର ପରିମାଣ ସୂକ୍ଷ୍ମ କୋଣ ହୋଇଥିବ, ତାହେଲେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ଏଠି ତ୍ରିଭୁଜଟିଏ ଅଙ୍କନ କଲି। ଏଠି କ'ଣ ଅଛି? ତିନୋଟି କୋଣର ପରିମାଣ ସୂକ୍ଷ୍ମ କୋଣ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ଅଛି। ତେଣୁ ଏବେ ଆମେ ପଢ଼ିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସମକୋଣ ହୋଇଥିବ ବା 90 ଡିଗ୍ରୀ ହୋଇଥିବ, ସମକୋଣୀ ତ୍ରିଭୁଜ କୁହାଯିବ। ଦେଖ ପିଲେ, ଏଠି ତ୍ରିଭୁଜଟିଏ ଅଙ୍କନ କରୁଛି। ଏଠି ଗୋଟେ କୋଣ 90 ଡିଗ୍ରୀ ଏବଂ ଆଉ ଦୁଇଟି କୋଣ ସୂକ୍ଷ୍ମ କୋଣ। ବର୍ତ୍ତମାନ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ କ'ଣ। ତ ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସ୍ଥୂଳକୋଣ ହୋଇଥିବ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଦେଖ ପିଲେ, ମୁଁ ଏଠି ତ୍ରିଭୁଜଟିଏ ଅଙ୍କନ କରୁଛି। ତ ଏଠି କ'ଣ ହେଉଛି ପିଲେ ଦେଖ, କୋଣଟି ସ୍ଥୂଳକୋଣ ହୋଇଯାଇଛି, ମାନେ 90 ଡିଗ୍ରୀଠୁ ଅଧିକ ହୋଇଯାଇଛି। ତେଣୁ ଏହାକୁ ସ୍ଥୂଳକୋଣ କୁହାଯାଏ। ବୁଝିଲ ପିଲାମାନେ? ଦେଖ ପିଲାମାନେ, ତ୍ରିଭୁଜ ସମ୍ବନ୍ଧୀୟ ଅନେକ ସୂତ୍ରାବଳୀ ଅଛି, କିନ୍ତୁ ଚତୁର୍ଥ ଶ୍ରେଣୀ ପାଠ୍ୟ ଖସଡ଼ା ଅନୁସାରେ ଏତିକି ଆବଶ୍ୟକ। ଧନ୍ୟବାଦ।